ନମସ୍କାର ସାଙ୍ଗମାନେ, ଆଜି ଆପଣମାନେ ଦେଖିବାକୁ ପାଇବେ ତରଙ୍ଗ ଟିଭିର ମେଗା ସିରିଏଲ ତୁମ ଆଖିର ତାରା। ଏହି ସିରିଏଲରେ ଆଜି ଆପଣମାନେ ଦେଖିବାକୁ ପାଇବେ, ତାରା ତାଙ୍କ ଫ୍ରେଣ୍ଡକୁ ନୀଲକୁ କହୁଥିବେ, ଯେଉଁ ସମ୍ପର୍କକୁ ମୁଁ ସମସ୍ତଙ୍କ ଠାରୁ ମୁଁ ଲୁଚେଇକି ରଖିଥିଲି, ସେସବୁ ଏବେ ସମସ୍ତଙ୍କ ସାମ୍ନାକୁ ଆସିଗଲାଣି। ମୁଁ କେବେ ବି ଭାବିନଥିଲି ତରୁଣଙ୍କ ସହିତ ଏମିତି ମୋର ଦେଖା ହେବ ବୋଲି। କାହିଁକି ଏମିତି ବାରମ୍ବାର ମୋ ପାଖରୁ ଭଗବାନ ପରୀକ୍ଷା ନେଉଛନ୍ତି? ଏତିକି କହିସାରିଲା ପରେ ନୀଲ ତାରାଙ୍କୁ କହିବେ, ଯାହା ହୁଏ ସେସବୁ ଭଗବାନଙ୍କ ଇଚ୍ଛାରେ ହୁଏ। ହୁଏତ ତୁମର ଆଉ ତରୁଣଙ୍କର ଦେଖା ହେବାର ସାମ୍ନା ସୁମନି ତୁମ ଭାଗ୍ୟରେ ଲେଖା ଅଛି। ଏତିକି କହିକି ତାରାକୁ ସେ ବୁଝାଇବେ। ହେଲେ ସାଙ୍ଗମାନେ, ଏବେ କୁହନ୍ତୁ, କ'ଣ ତାରା ଆଉ ତାର ତରୁଣ କ'ଣ ଦେଖା ହେଇପାରିବେ ପୁଣି ଥରେ? କ'ଣ ଲାଗୁଛି ଆପଣମାନଙ୍କୁ? ମୁଁ ତ ଚାହୁଁଛି ତାଙ୍କ ଦୁଇ ଜଣଙ୍କର ଯୋଡ଼ି, ତାଙ୍କ ଦୁଇ ଜଣ ନିହାତି ଦେଖା ହେବା ଦରକାର। ପୁଣି ଥରେ ଦେଖା ହେଇ ନିଜର ଭଲ ପାଇବାକୁ ସ୍ୱୀକାର କରିନେବା ଦରକାର। କ'ଣ ଲାଗୁଛି ଆପଣମାନଙ୍କୁ? ଆପଣମାନଙ୍କ ମତାମତ କ'ଣ? ଦୁଇ ଜଣ ଏକାଠି ହେବା ଦରକାର କି ନାହିଁ? କେବେ ଦେଖା ହେବେ? କ'ଣ ଲାଗୁଛି ଆପଣମାନଙ୍କୁ? ଆପଣମାନଙ୍କ ମତାମତ ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋତେ ତ ଲାଗୁଛି ନିଶ୍ଚୟ ଖୁବ୍ ଶୀଘ୍ର ଦେଖା ଦେଖି ହେବେ ତାଙ୍କର ଦୁଇ ଜଣଙ୍କର ଭଲ ପାଇବା। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ, ସଞ୍ଜୀବ ସିରିଏଲ୍ ରିଭ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜିର ଏପିସୋଡ଼ ଏମିତି କିଛି ଦମଦାର ଅଛି, ଦେଖିବାକୁ ଭୁଲିବେ ନାହିଁ ତରଙ୍ଗ ଟିଭିରେ। ଜୟ ଜଗନ୍ନାଥ।